ଯେତେବେଳେ ଭଗବାନ ଧରା ପୃଷ୍ଠରେ ନିଜର ଲୀଳାକୁ ବିସ୍ତାର କରନ୍ତି ଶେଷ ମହେଶ ଦିନେଶ ଗଣେଶ ସୁରେଶ ଯାହା ନିରନ୍ତର ଗାବେ ଅନାଦି ଅନନ୍ତ ଅଖଣ୍ଡ ସୁଭେଦ ବତାବେ। ତାଙ୍କର ମହିମାକୁ 100 ମୁଖରେ 1000 ମୁଖରେ ଲକ୍ଷ ମୁଖରେ ଗୋଟିଏ ମୁଖରେ ଶେଷନାଗ ଅନନ୍ତ ଗାନ କରନ୍ତି। ଶିବ ମଧ୍ୟ ତାଙ୍କ ଲୀଳାକୁ ଗାନ କରନ୍ତି। ବ୍ରହ୍ମା ମଧ୍ୟ ଭଗବାନଙ୍କ ଲୀଳାକୁ ଗାନ କରନ୍ତି। ଋଷିମୁନି ମାନେ ନାରଦ ଶାରଦ ଶାରଦ ବୋଇଲେ ମା ବାଗବାଦିନୀ ବୀଣାପାଣି ଶାରଳା ମଧ୍ୟ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି। ହେଲେ ଗୁଣ କୀର୍ତ୍ତନ ଯେତେ କଲେ ମଧ୍ୟ ଭଗବାନଙ୍କ ଲୀଳାର ନା ଆଦି ଥାଏ ନା ଅନ୍ତ ଥାଏ। ଯାହାକୁ ଯେମନ୍ତେ ଦିଶଇ ସେ ଭାବେ ଭକ୍ତି ଅଭାସ୍ୟଇ ପରମ ଧର୍ମ ଏ ଜଗତେ କୃଷ୍ଣ ଭକ୍ତି ଯେଉଁ ମତେ। ପରମ ଧର୍ମ ହେଉଛି ଭକ୍ତିର ଧର୍ମ। ସେ ଭକ୍ତି କିଏ କେଉଁ ମତେ କରିବ, କେଉଁ ଶାସ୍ତ୍ର ଅନୁସାରେ କରିବ, କେଉଁ ଭାବରେ କରିବ, କେଉଁ ଗୁରୁଙ୍କର ପରାମର୍ଶରେ କରିବ, ତାହା ହେଉଛି ବ୍ୟକ୍ତିଗତ ଅନୁଭୂତି। ନାରଦଙ୍କର ଯେଉଁ ଅନୁଭୂତି ଅଛି ଶାରଦଙ୍କର ସେହି ଅନୁଭୂତି ନାହିଁ। ଶାରଦଙ୍କର ଯେଉଁ ଅନୁଭୂତି ଅଛି ବ୍ରହ୍ମାଙ୍କର ସେହି ଅନୁଭୂତି ନାହିଁ। ବ୍ରହ୍ମାଙ୍କର ଯେଉଁ ଅନୁଭୂତି ଅଛି ଭଗବାନ ଶିବଙ୍କର ସେହି ଅନୁଭୂତି ନାହାନ୍ତି। ଆପଣ ଯଦି ମୋତେ ପଚାରିବେ ଯେ କି କେଶବ ଚନ୍ଦ୍ରଙ୍କ ବିଷୟରେ କ'ଣ କୁହନ୍ତୁ, ତାଙ୍କୁ ତ ଯେତେବେଳେ ତାଙ୍କ କଥା ମୁଁ ସ୍ମରଣ କରେ, ଯେତେବେଳେ ଜୀବନ ଜଞ୍ଜାଳ ଭିତରେ ତାଙ୍କ କଥାକୁ ଭାବେ, ସେତିକି ବେଳେ ନୂତନ ନୂତନ ଅନୁଭୂତି ମୋତେ ପ୍ରାପ୍ତ ହୁଏ। ହନୁମାନଜୀ କହିଛି, ଭଗବାନ ଶଙ୍କର କହିଲେ ରାମ ଅବତାର କହିଲେ ଠାକୁରେ ମୁଁ ଯଦି ବାନର ହେବି ମୋର ଅନୁଭୂତି ଦରକାର। ଭଗବାନ କହିଲେ ହେ ଶିବ ହେ ଶଙ୍କର ଦିନୁ ଦିନୁ ହବ ନବ ନବ ଅବତାର ବିଧିରେ ବିଧିର ଲୀଳା ହୋଇବ ବିସ୍ତାର। ମୋ ଲୀଳାରେ ତମେ ସ୍ୱର୍ଗକୁ ଯିବ। ଭଗବାନ ଶ୍ରୀରାମ ଯେତେବେଳେ ଲକ୍ଷ୍ମଣ ନାଗପାଶ ବନ୍ଧନରେ ପଡ଼ିଛନ୍ତି, ହନୁମାନ ସ୍ୱର୍ଗକୁ ଗଲେ କାହାକୁ ଆଣିବା ପାଇଁ ନା ଗରୁଡ଼ଙ୍କୁ ଆଣିବା ପାଇଁ। ସ୍ୱର୍ଗ ଲୋକରେ ପାଇଲେ ଅନୁଭୂତି। ଯେତେବେଳେ ଲଙ୍କା ଲଙ୍ଘନ କଲେ ସମୁଦ୍ରରେ ପାଇଲେ ଅନୁଭୂତି। ଯେତେବେଳେ ପାହାଡ଼ ସୁବଳୟ ହେଲେ ପର୍ବତରେ ପାଇଲେ ଅନୁଭୂତି। ମହିରାବଣ ଯେତେବେଳେ ଭଗବାନଙ୍କୁ ପାତାଳକୁ ନେଇଗଲା ପାତାଳପୁରରେ ମଧ୍ୟ କଲେ ଅନୁଭୂତି। ଭଗବାନଙ୍କ ଲୀଳାରେ ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି। ସେ ଅନୁଭୂତି ଆହୁରି ମଧ୍ୟ ଆଗକୁ ଆଗକୁ ମିଳିବ। ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳକୂଳ। ଭବିଷ୍ୟତରେ ପ୍ରଭୁଙ୍କର କେଉଁ ଦେଶରେ କେଉଁ ରାଜ୍ୟରେ କ'ଣ ଲୀଳା ହେବ ସେ କଥାକୁ କେହି କହିପାରିବେ ନାହିଁ। କିନ୍ତୁ ଆଜି କିଏ ଦାସାନୁଦାସ ସେବକ ଶାରଦା ପ୍ରସାଦ ଏଠିକି ଶାରଦା ପ୍ରସାଦକୁ ଠାକୁରେ ତାଙ୍କ କୃପା ରଜୁରେ ଟାଣି ଆଣିଛନ୍ତି। ଏତିକି ହୁଏତ ଅନୁଭବ ଅଛି। ତାଙ୍କ କୃପା ଯଦି ରହିବ ଆଉ କେଶବ ଚନ୍ଦ୍ରଙ୍କ କଥାଟା ଓଡ଼ିଶା ଭିତରେ ରହିବ ନାହିଁ, ଭାରତ ବାହାରକୁ ମଧ୍ୟ ଯିବ। ସାରା ବିଶ୍ୱରେ କିଭଳି କେଶବ ନାମ ଗୁଞ୍ଜରିତ ହେବ ସେହି ଲୀଳାରେ ଭାଗିଦାର ହେବା ପାଇଁ ଏତିକି ଆସିଛି। ଆଉ ଅନୁଭୂତି ଦ୍ୱିତୀୟ କଥା କିଛି କହିପାରିବେ ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଗୁରୁସ୍ୱାମୀ।